ଶାନଦାର ମତକୁ ସ୍ୱାଗତ କରୁଛି ମୁଁ ନିବେଦିତା ଦଶବନ୍ଧୁ ମତରେ ଆଜି ଟପିକ୍ ରହିଛି ନିରଞ୍ଜନକୁ ତେରଛା ବାଣ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ପ୍ରସାଦ ହରିଚନ୍ଦନ ତଥା ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସିଧାସଳଖ ନିରଞ୍ଜନ ପଟ୍ଟନାୟକଙ୍କୁ ତେରଛା ବାଣ ମାରିଛନ୍ତି ଆଉ କହିଛନ୍ତି ଯେ ରାଜ୍ୟରେ ଟିକେଟ୍ ଦେବାରେ ଦାୟିତ୍ୱ ହେଉଛି ପିସିସି ସଭାପତିଙ୍କର ଆଉ ବିଶେଷ କରି ପୁରୀ ଜିଲ୍ଲାରେ କଂଗ୍ରେସର କମିଟି ନାହିଁ ଏବଂ ରାଜନୀତିରେ ଥିଲି ରାଜନୀତିରେ ଅଛି ଏବଂ ରହିବି ଆଉ ବିଶେଷ କରି ତାଙ୍କୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସେ ତିନି ବର୍ଷ ହେଲା ଦେଖା ମିଳୁନଥିଲା ଏବଂ ବିଶେଷ କରି ସେ ଏକଥା ମଧ୍ୟ କହିଛନ୍ତି ସେ ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ ଏବଂ ଅଛନ୍ତି ମଧ୍ୟ ଆଉ ଏକଥା ମଧ୍ୟ ସେ କହିଛନ୍ତି ଯେ ବିଶେଷ କରି ଜିଲ୍ଲା ପରିଷଦ ଟିକେଟ୍କୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ଯେ ପ୍ରସାଦ ହରିଚନ୍ଦନ ବିଜେପି କିମ୍ବା ବିଜେଡି ସହିତ ଡିଲ୍ କରିଛନ୍ତି ତାକୁ ନେଇ ସେ ଅତ୍ୟନ୍ତ ଭାବବିହଳ ହୋଇପଡ଼ିଥିଲେ ଏବଂ କ'ଣ ସେ ପ୍ରତିକ୍ରିୟା ରଖିଥିଲେ ଆସନ୍ତୁ ଶୁଣିଦେବା ଆଜି ଚ୍ୟାଲେଞ୍ଜ କରୁଛି ଯଦି କୌଣସି ସେ ବିଜେଡ଼ି ବିଜେପିର ଏମାନଙ୍କୁ ଛାଡ଼ନ୍ତୁ କାହା ସାଙ୍ଗରେ କେବେ କଥା ହେଇଛି ମୋ ସାଙ୍ଗରେ କିଏ ସାହସ କରିଛନ୍ତି କଥା କରିବା ପାଇଁ ମୁଁ ସାଧାରଣ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି କିନ୍ତୁ ଯେଉଁମାନେ ଏଭଳି ମିଥ୍ୟାଶ୍ରୟ କରୁଛନ୍ତି ସେମାନେ କିଏ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଏଥିରୁ କିଛି ଡିଲ୍ ମୁଁ ବେପାରୀ ନୁହେଁ ଡିଲ୍ କରିବି ଡିଲ୍ ବେପାରୀ କରନ୍ତି ଯେଉଁମାନେ ବେପାରରେ ଅଛନ୍ତି ସେମାନେ ଡିଲ୍ କରିବେ ତାଙ୍କ ସ୍ୱାର୍ଥ ପାଇଁ ସରକାରଠୁ ଫାଇଦା ପାଇଁ ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ ମୁଁ ସାମାନ୍ୟତମ ଫାଇଦା ନେଇନାହିଁ ଡିଲ୍ କରିନାହିଁ ଡିଲ୍ କରିବି ନାହିଁ ଜୀବନରେ ଜୀବନରେ କେବେ ଡିଲ୍ କରିନି କି କରିବି ନାହିଁ ମୁଁ ବେପାରୀ ନୁହେଁ ଡିଲ୍ କରିବି ଏ କଥା କିଛି ସମୟ ପୂର୍ବରୁ ପ୍ରେସମିଟ୍ ମାଧ୍ୟମରେ ଅତ୍ୟନ୍ତ ଦୁଃଖର ସହିତ ଏକଥା କହୁଥିଲେ ଯେ ରହିଛନ୍ତି ପ୍ରସାଦ ହରିଚନ୍ଦନ ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ତେବେ 2019 ସାଧାରଣ ନିର୍ବାଚନରେ ସତ୍ୟବାଦରୁ ଶୋଚନୀୟ ପରାଜୟ ହୋଇଥିଲି ତେବେ 2019 ନିର୍ବାଚନ ଲଢ଼ିବି ନାହିଁ ବୋଲି ମଧ୍ୟ ସେ କହିଛନ୍ତି ଆରି ମଧ୍ୟରେ ସେ କହିଛନ୍ତି ଯେ ସତ୍ୟବାଦରେ କୋଟି ନା କୋଟି କର୍ମୀଙ୍କ ମନୋବଳ ଭାଙ୍ଗିଛି ଏ କଥାକୁ ନେଇ ମଧ୍ୟ ସେ କିଛି ପ୍ରେସମିଟ୍ ମାଧ୍ୟମରେ କ୍ଷୋଭ ପ୍ରକାଶ କରିଥିଲେ ତା ମଧ୍ୟ ଶୁଣିନେବା ଏଭଳି ସମୟରେ କଂଗ୍ରେସ ଏକଜୁଟ ହେଇ ନିର୍ବାଚନ ଲଢ଼ିବା କଥା ଲୋକଙ୍କ ପାଖକୁ ଯିବା କଥା ଏକ ସଙ୍ଗୀନ ସମୟ କଂଗ୍ରେସ କର୍ମୀମାନେ ତଳି ତଳାନ୍ତ ଗାଁ ଗଣ୍ଡାରେ ମୁଣ୍ଡ ଟେକି ଉଠିପାରୁନାହାନ୍ତି ସବୁ ସୁବିଧା ସୁଯୋଗରୁ ବଞ୍ଚିତ ଏ ସମୟରେ ଯେଉଁମାନେ ନେତା ସେମାନେ ଆମେ ସମସ୍ତେ ଏକାଠି ହେଇ କଂଗ୍ରେସର କେମିତି ଆଉ ଥରେ ପୁନରୁତ୍ଥାନ ହେବ ଅଭ୍ୟୁଦୟ ହେବ ଲୋକଙ୍କର ପୁଣି ଆସ୍ଥାଭାଜନ ହେବ ଏ ପାଇଁ କାମ କରିବା କଥା ଆମେ ଏକଥା ନ କରି ଆମେ କଂଗ୍ରେସର କିଏ ଅଛି କ'ଣ କାହା ଗୋଡ଼ ଛେଦିବା କାହାକୁ ପଥରୋଧ କରିବା ବାଟ ନ ଦେଖାଅ ତେବେ ଆପଣ ଶୁଣୁଥିଲେ ଯେ ପ୍ରେସମିଟ୍ ମାଧ୍ୟମରେ କେମିତି ସିଧାସଳଖ ନହେଲେ ବି ତେରଛା ବାଣ ମାରିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରସାଦ ହରିଚନ୍ଦନ ଯିଏ ରହିଥିଲେ ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଆଲୋଚନାକୁ ଆଗକୁ ବଢ଼ାଇବା ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ିଛନ୍ତି ରବି ଦାସ ଶ୍ରୀଯୁକ୍ତ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ କିଛି ସମୟ ପୂର୍ବରୁ ପ୍ରେସମିଟ୍ ମାଧ୍ୟମରେ ଯେଉଁଭଳି ଭାବେ ବିଷ ଓଗାଳିଛନ୍ତି କୁହାଯାଇପାରେ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ପ୍ରଶାନ୍ତ ହରିଚନ୍ଦନଙ୍କୁ ନେଇ ସେ ସିଧାସଳଖ ନହେଲେ ବି ତେରଛା ବାଣ ମାରିଛନ୍ତି ଯେ କଂଗ୍ରେସର ସ୍ଥିତି କ'ଣ ଏବଂ ବିଶେଷ କରି ସେ କଂଗ୍ରେସରେ ତାଙ୍କୁ କେଉଁଭଳି ବ୍ୟବହାର ପ୍ରଦର୍ଶନ କରାଯାଉଥିଲା ଏବଂ ସତ୍ୟବାଦୀକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ରହିଥିଲା ସେ ବାବଦରେ ମଧ୍ୟ କହିଛନ୍ତି ଆପଣ କ'ଣ ଦେଖୁଛନ୍ତି ରାଜ୍ୟରେ କଂଗ୍ରେସର ସ୍ଥିତି ଆଗାମୀ ଦିନରେ ଦେଖନ୍ତୁ ପ୍ରସାଦ ହରିଚନ୍ଦନ ବର୍ତ୍ତମାନ ଯିଏ ସଭାପତି ଅଛନ୍ତି ତାଙ୍କ ପୂର୍ବରୁ ସିଏ ନିଜେ ସଭାପତି ଥିଲେ ଏମାନେ କଂଗ୍ରେସର ତୁଙ୍ଗ ନେତୃତ୍ୱ କହିଲେ ଏଇମାନଙ୍କୁ ବୁଝାଉଛି ଯଦି ଏଇ ପରିସ୍ଥିତି ହେଇଛି ସତ୍ୟବାଦରେ ହେଇଛି ବା ରାଜ୍ୟରେ ହେଇଛି ସେଥିରେ ଏମାନଙ୍କର ତ ନିଜର ଗୋଟେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଭୂମିକା ଅଛି ବୋଲି ବୁଝିବାକୁ ପଡିବ କଥା ହଉଛି ପ୍ରସାଦ ହରିଚନ୍ଦନ ଜଣେ ସ୍ୱଚ୍ଛ ଦକ୍ଷ ଏବଂ ଗୋଟେ ପ୍ରକାର ଅଭିଜ୍ଞ ବୋଲି ବିଚାର କରି ତାଙ୍କୁ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ଦିଆଯାଇଥିଲା ତାଙ୍କର ସ୍ୱଚ୍ଛତା ନେଇ କାହାର ସନ୍ଦେହ ନାହିଁ କିନ୍ତୁ ତାଙ୍କ ସମୟରେ ସାଂଗଠନିକ ସ୍ଥିତି ଯେପରି ହେବା କଥା ତା ବି ହେଇପାରିଲାନି ବର୍ତ୍ତମାନ ସଭାପତିଙ୍କ ସମୟରେ ଯେ ହେଇଯାଉଛି ତାହା ନୁହେଁ କିନ୍ତୁ ଆମେ କାହିଁକି
ଆମେ ବର୍ତ୍ତମାନ ସଭାପତିଙ୍କି ଯେହେତୁ ସେ ଦାୟିତ୍ୱରେ ଅଛନ୍ତି ତାଙ୍କୁ କହିକି ବେଳକୁ ଆମେ ଏକଥା ମଧ୍ୟ ଦେଖିବା କଥା, ସେ ସଭାପତି ମଧ୍ୟ କହୁଛନ୍ତି ମୁଁ ପାରୁନି ମତେ ବିଦା ଦିଅନ୍ତୁ, ସେ ମଧ୍ୟ ଇସ୍ତଫା ଦେବାକୁ ଲେଖି ଦେଇଛନ୍ତି। ତ ଏକଥା କୋଉଠି ବୁଝିବାକୁ ପଡିବ, ଖାଲି ରାଜ୍ୟ କଂଗ୍ରେସରେ ଯିଏ ଅସୁବିଧା ଅଛି ତାହା ନୁହଁ, ଜାତୀୟ ସ୍ତରରେ AIC ସ୍ତରରେ ଅସୁବିଧା ଅଛି, ଓଡ଼ିଶାର ରାଜ୍ୟରେ କଂଗ୍ରେସର କିପରି ପୁନରୁଦ୍ଧାର ହବ ସେଥିପାଇଁ AIC ମଧ୍ୟ କାହିଁ ଚିନ୍ତିତ ଦେଲା ବୋଲି ମତେ ଜଣାପଡ଼ୁନି। ପ୍ରସାଦ ହରିଚନ୍ଦନ ଥିଲେ, ବର୍ତ୍ତମାନ ନୀରବ ପଟ୍ଟନାୟକ ଅଛି, ପ୍ରସାଦ ହରିଚନ୍ଦନ ବେଳେ ଯୋଉ ଅବସ୍ଥା ଥିଲା ବର୍ତ୍ତମାନ ସେଇ ଅବସ୍ଥା ଆଜି ରହିଲା, ତାଠୁ ଆହୁରି ଖରାପ ହେଲା। ତା ପୂର୍ବରୁ ହନୁମାନ ବି ଥିଲେ, ଜୟଦେବ ଜେନା ବି ଥିଲେ। କଥା ହଉଛି ଆମେ ଯେତେ ଚେଷ୍ଟା କଲେ ମଧ୍ୟ କୋଉଠି ନା କୋଉଠି ଏ ନେତୃତ୍ୱରେ କଥା ନାହିଁ, ଏ କଥାବାର୍ତ୍ତାରେ କଂଗ୍ରେସର ଗୋଟେ ମୌଳିକ ଚରିତ୍ରରେ କେତେକ ପରିବର୍ତ୍ତନ ଘଟିଛି। ଏ ଯାହା କହୁଛନ୍ତି 21 ବର୍ଷ ହେଲା କ୍ଷମତା ନାହିଁ, ସବୁବେଳେ କ୍ଷମତା ଭିତ୍ତିକ କଂଗ୍ରେସ ଦଳ, ଯେଉଁ କର୍ମୀମାନେ ପାଉନାହାନ୍ତି ତା ମଧ୍ୟ ପାଉନାହାନ୍ତି, କର୍ମୀମାନେ ମଧ୍ୟ ନିରୁତ୍ସାହିତ ହବା ସ୍ୱାଭାବିକ। କିନ୍ତୁ ଏହା ବଦଳିବ କିପରି ମୋତେ କୁହନ୍ତୁ, ମିଳିତ ଭାବରେ ରାଜ୍ୟ କଂଗ୍ରେସ ନେତା ମାନେ କେବେ ଏ ଦିଗରେ ଉଦ୍ୟମ କରିଛନ୍ତି କି? ତାଙ୍କ ଆଡୁ କେହି ସେଇଭଳିଆ କାରଣ ସମେତ ଭାବୁଛନ୍ତି ସେ ଚାଲିଗଲେ ମୁଁ ହେଇଯିବି, ମୁଁ ହେଇଗଲେ ପୁଣି ଅବସ୍ଥା ଖରାପ ହବ, ଏ ଅବସ୍ଥା ବଦଳିବ କେମିତି? ମୁଁ ଭାବୁଛି ଏମାନଙ୍କ କାହା ପାଖରେ ଫର୍ମୁଲା ବି ନାହିଁ, ଚିହ୍ନଟ ବି ନାହିଁ, ଏମାନେ କେହି ମିଳିତ ଭାବରେ କହିପାରିବେନି ୟାକୁ କଲେ ସମସ୍ତେ ମିଳିତ ଭାବରେ କାମ କରିବୁ, ୟା ବି କହିପାରିବେନି ଏଭଳି ସ୍ଥିତିରେ। ଏବଂ ସତ୍ୟବାଦୀରେ କଂଗ୍ରେସ ପ୍ରାର୍ଥୀ ନ ଦିଆଯିବାରେ ସିଧାସଳଖ ଭାବରେ ପ୍ରସାଦ ହରିଚନ୍ଦନଙ୍କୁ ଦାୟୀ କରିବା ସ୍ୱାଭାବିକ, କାରଣ ସେ ଆପରୁ କଂଗ୍ରେସ ସଭାପତି ଥିଲେ, ସେ ନିର୍ବାଚନ ବେଳେ ତାଙ୍କର ସେଠି ଯଦି ଆଜି କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେଇ ପାରିଲା ପ୍ରସାଦ ହରିଚନ୍ଦନ ବିଜେପି କିମ୍ବା ବିଜେଡି ସହିତ ଡିଲ୍ କରିଦେଇଛନ୍ତି, ଆଉ ଏ କଥାରେ ସେ ପୁନଶ୍ଚେତ ପକାଇଛନ୍ତି ଯେ ସେ ବେପାରୀ ନୁହନ୍ତି, ସେ କେବେ ଡିଲ୍ କରିନାହାନ୍ତି କି କରିବେନି। ପ୍ରସାଦ ହରିଚନ୍ଦନ ମୋର ବିଶ୍ୱାସ ଅଛି ସେ ଡିଲ୍ କରିବେନି, ସେ ଡିଲ୍ କାହିଁ କରିବେ ସେ ସେଭଳିଆ। କିନ୍ତୁ କଥା ହଉଛି ପ୍ରସାଦ ହରିଚନ୍ଦନ କଂଗ୍ରେସ ଦଳକୁ ରହିକି କଂଗ୍ରେସ ଦଳର ପୁନରୁଦ୍ଧାର ପାଇଁ କାମ କରିବେ ଏ ବଦ୍ଧ ପରିକଳ୍ପନା ମଧ୍ୟ ନାହିଁ, ହେଇଥିଲେ ସେ ନିର୍ବାଚନରେ ନିଶ୍ଚୟ ସେଠି ପ୍ରାର୍ଥୀ ଦେଇଥାନ୍ତେ, କମ୍ ହ୍ୱାଟ ମେ ସିଏ ସବୁ ଗାଁକୁ ଯାଇଥାନ୍ତେ, ସେ ସବୁ କଂଗ୍ରେସ ଲୋକଙ୍କୁ ଉତ୍ସାହିତ କରିଥାନ୍ତେ। କିନ୍ତୁ ନିର୍ବାଚନ ହାରିବା ଜିତିବା ବଡ଼ ନୁହଁ, କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ କରିବା, ତାଙ୍କର ମନୋବଳ ଫେରେଇ ଆଣିବା ପାଇଁ କାମ କରିବାଟା ବଡ଼ କଥା, ସେଟା କରିଥାନ୍ତେ। ମୁଁ ଭାବୁଛି ସେଇଟାକୁ ସେ ଏକ୍ସପ୍ଲେନ୍ କଲେ ନାହାନ୍ତି କାହିଁକି, ଏ କଥା ସେ କଲେ ଯଦି ଏଇଆ ତାଙ୍କର ବିଚାର ହୁଏ ସେଠି ଅନେକ ଭାବୁଛି ସେ ଡିଲ୍ ନ କରିପାରନ୍ତି, ସେ କଂଗ୍ରେସରେ ରହିକି କଂଗ୍ରେସର ଉଦ୍ଧାର ପାଇଁ କାମ କରିବେ ଏ ପ୍ରତିବଦ୍ଧତା ତାଙ୍କର ଯେ ଅଛି ବୋଲି ବର୍ତ୍ତମାନ ଯା ଜଣାପଡ଼ୁନି। ଓକେ, ଶ୍ରୀଯୁକ୍ତ ଦାସ ଏକଥା ମଧ୍ୟ କହିଛନ୍ତି ଯେ ବିଶେଷ କରି ପୁରୀ ଜିଲ୍ଲା ସତ୍ୟବାଦୀରେ କୌଣସି ଜିଲ୍ଲା କଂଗ୍ରେସ କମିଟି ନାହିଁ ଏବଂ କର୍ମୀ ମଧ୍ୟ ଏ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି, ତେଣୁ ଆପଣଙ୍କୁ କ'ଣ ଲାଗୁଛି ଯଦି ଏଇଭଳିଆ ସ୍ଥିତି ରୁହେ ଯେ ଇଏ ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ରାଜ୍ୟରେ କଂଗ୍ରେସର ଯେ 22 ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ବ୍ୟାକ୍ଫୁଟ୍କୁ ଚାଲି ଆସିବନି କଂଗ୍ରେସ? ଏକଦମ ସେଇ ସ୍ଥିତିରେ ତ ଅଛି, ମୁଁ କିନ୍ତୁ କ'ଣ ଏଥର ତାଙ୍କର ଷ୍ଟ୍ରାଟେଜି ହେଇଛି ମୁଁ ଜାଣିନି, କ'ଣ କରୁଛନ୍ତି ଆମକୁ ବି ଜଣା ନାହିଁ। କଂଗ୍ରେସ ସଭାପତିଙ୍କ ସ୍ୱାସ୍ଥ୍ୟ ଖରାପ, ସିଏ ବି ଶୋଇଛନ୍ତି, ଏଠି ରାଜ୍ୟରେ ଗୋଟେ କମିଟି ହେଇଛି, ତାଙ୍କର ସମ୍ବଳ ଅଭାବ। କିନ୍ତୁ ନିଶ୍ଚିତ ଭାବରେ ସେ ଏଇଆ କରୁଛନ୍ତି ଯାହା ଜଣାପଡ଼ୁଛି, ଯେଉଁଠି କଂଗ୍ରେସ ଦଳର ବିଧାୟକ ଅଛନ୍ତି ମାତ୍ର 9 ଜାଗାରେ, ସେ ସେଇ ବିଧାୟକମାନଙ୍କ ଉପରେ ଛାଡ଼ି ଦେଇଛନ୍ତି ତାଙ୍କ ଅଞ୍ଚଳ ଦାୟିତ୍ୱ। ତା ବାଦେ ଯେଉଁଠି ଗତଥରକ କଂଗ୍ରେସ ଦଳ ଦ୍ୱିତୀୟ ଆସନରେ ଥିଲା, ସେକେଣ୍ଡ ପୋଜିସନ ଥିଲା, ସେଠି ମଧ୍ୟ ଜଣେ ଜଣେ ଦକ୍ଷ ନେତା ଅଛନ୍ତି, ତାଙ୍କ ଉପରେ ଛାଡ଼ି ଦେଇଛନ୍ତି। ସେଇ ପରିପ୍ରେକ୍ଷୀରେ ଯଦି ଦେଖିବେ ତାହେଲେ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କଂଗ୍ରେସ କର୍ମୀମାନେ ଭଲ କରିବେ, କରିବା ପାଇଁ ସେ ଆଶା କରିଛନ୍ତି ସେଇ ସବୁ ଅଞ୍ଚଳରେ। କିନ୍ତୁ ରାଜ୍ୟବ୍ୟାପୀ କଂଗ୍ରେସର ପୁନରୁତ୍ଥାନ ପାଇଁ, ପୁନର୍ବିଉଦ୍ଧ ପାଇଁ ବା କଂଗ୍ରେସର ପୂର୍ବ ସ୍ଥିତିକୁ ଆଣିବା ପାଇଁ କୌଣସି ଉଦ୍ୟମ ଏବେ ମଧ୍ୟ ହେଉନି, ହବାର କୌଣସି ସଂକେତ ବି ଦେଖାଯାଉନି। ଏବଂ ସତ୍ୟବାଦୀରେ କଂଗ୍ରେସ ପ୍ରାର୍ଥୀ ନଥିବା ଏଇଟା ଗୋଟେ ଖରାପ ମେସେଜ ଦଳ ପାଇଁ ଯାଇଛି, କାରଣ ସତ୍ୟବାଦୀରେ ଆପଣ ଜାଣିଛନ୍ତି ଗୋପବନ୍ଧୁ ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଥମ ସଭାପତି, କଂଗ୍ରେସ ସଂଗଠନ ଆରମ୍ଭ ସତ୍ୟବାଦୀରୁ, ଆଉ ସେଠି ଯଦି ଆଜି କଂଗ୍ରେସ ଦଳ ପ୍ରାର୍ଥୀ ଦେଇପାରୁନି ତାହେଲେ କଂଗ୍ରେସ ଦଳର କେତେ ବଡ ଦୁର୍ବଳତା ରାଜ୍ୟରେ ଆସିଛି। ଗୋଟେ କଥା ହେଲା ଯେ ଦେଖନ୍ତୁ ଆପଣ ବିଶେଷ କରି ଯଦି ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ନ ରହୁଛି
ତାହେଲେ ଲୋକେ କାହା ଉପରେ ଭରସା କରିବେ? ଆପଣ କଂଗ୍ରେସର ସ୍ଥିତି ବର୍ତ୍ତମାନ ସମୟରେ ଯାହା ଦେଖୁଛନ୍ତି, 1995ରେ ସରକାର ଗଢିଲା କଂଗ୍ରେସ, ଆପଣ ଦେଖନ୍ତୁ 2000 ପରଠାରୁ ବିଶେଷ କରି କଂଗ୍ରେସ ରାଜ୍ୟରେ ଅଧପତନ ଘଟୁଛି କୁହାଯାଇପାରେ, ଏମିତିକି ଅମାନତ ହେଉଛି। ଆପଣ ବିଭିନ୍ନ ନିର୍ବାଚନରେ ଦେଖନ୍ତୁ, ଯଦି ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦିଆଯାଇପାରୁନି, ତେବେ କେମିତି ନିର୍ବାଚନ ଲଢିବ ଏବଂ ବିଶେଷ କରି କମ୍ପିଟ୍ କେମିତି କରିବ ଦୁଇ ଦଳ ସହିତ? ଏକ୍ଜାକ୍ଟଲି କଂଗ୍ରେସଟା ମୁଁ କହିଛି ବରାବର ଦୁଇଟା ଜିନିଷ ଉପରେ ଓଡ଼ିଶାରେ ନିର୍ଭର କରି ଆସୁଥିଲା। ଗୋଟିଏ ରାଜ୍ୟରେ ଦରକାର, ଗୋଟେ କେନ୍ଦ୍ରୀୟ ନେତୃତ୍ୱ ଦରକାର। କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ମଧ୍ୟ ମୋର ମନେ ଅଛି, ଯେତେବେଳେ ଓଡ଼ିଶା କଂଗ୍ରେସ ଇନ୍ଦିରା ଗାନ୍ଧୀଙ୍କ ସମୟରେ ସ୍ପ୍ରିଟ୍ ହେଇଗଲା, ବିଜୁ ପଟ୍ଟନାୟକ ହରିକା ବାହାରିକି ଉତ୍କଳ କଂଗ୍ରେସ କରିଦେଲେ, ସେତେବେଳେ 80% ଅଫ୍ ଦି କଂଗ୍ରେସ ଲିଡର୍ସ ଆଣ୍ଡ ୱାର୍କର୍ସ ୱେଣ୍ଟ ୱିଥ୍ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ସହିତ ଗଲେ, କିନ୍ତୁ ସେତେବେଳେ ମଧ୍ୟ କଂଗ୍ରେସ ସାଙ୍ଗେ ସାଙ୍ଗେ ପୁନରୁଦ୍ଧାର ହେଇଗଲା, କାରଣ ଇନ୍ଦିରା ଗାନ୍ଧୀଙ୍କର ବରିଷ୍ଠ ନେତୃତ୍ୱ ଥିଲା, କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଥିଲା। ତେଣୁ ଏଠି ନୂଆ ଲୋକମାନେ ଆସିଲେ ମଧ୍ୟ ସେମାନେ ଦଳକୁ ସଂଗଠନକୁ ନେଇଗଲେ, ଠିକ ସେଇ କଥା 1980 ହେଲା। ଆପଣ ଯଦି ଲକ୍ଷ୍ୟଥିବେ 1969 ବିଭାଜନ ପରେ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ବହୁ ସମୟରେ ଓଡ଼ିଶା କଂଗ୍ରେସକୁ ପୁନର୍ଜୀବିତ କରିଛି। ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଲୋକଙ୍କ ଭିତରେ ନାହିଁ, କଂଗ୍ରେସ କର୍ମୀମାନେ କଂଗ୍ରେସ କର୍ମୀ କେବଳ ନିଜର ସୁବିଧା ପାଇଁ ତାଙ୍କ ସପକ୍ଷରେ କହିପାରୁଥାନ୍ତି, ଲୋକମାନଙ୍କ ଭିତରେ ସେହି ଧରଣ ଆକର୍ଷଣ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଲୋକ ଭିତରେ ନାହିଁ, କଂଗ୍ରେସ କର୍ମୀମାନଙ୍କ ଭିତରେ ନାହିଁ। ତ ଏଇ ଯେଉଁ ଅବସ୍ଥା ହେଇଛି, ସେ ଅବସ୍ଥାର ଉଦ୍ଧାର ପାଇଁ କେବଳ ରାଜ୍ୟସ୍ତରରେ ଭଲ ପ୍ରାର୍ଥୀରେ, ରାଜ୍ୟସ୍ତରରେ ଭଲ ପ୍ରାର୍ଥୀରେ ହେଇଯିବ ଗୋଟା ଜାଗାରେ, କିନ୍ତୁ ସାମୂହିକ ଭାବରେ କଂଗ୍ରେସ ଦଳକୁ ଆସିବାକୁ ହେଲେ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ମଧ୍ୟ ଦରକାର ପଡୁଛି। ନିଜର ଅମାନତ ରହିବ, ଏଥିରେ କୌଣସି ଏକତାକୁ ଏଡାଯାଇ ନପାରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଅଟକେଇବି, ଆମ ସହିତ ଆମ ପ୍ରତିନିଧି ରୋଶନ ରଥ ଅଛନ୍ତି, ଦାସଙ୍କ ଲାଇଭ ଯୋଡି ହେଉଛନ୍ତି। ରୋଶନ, କିଛି ସମୟ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ପ୍ରେସମିଟ୍ ମାଧ୍ୟମରେ ଗୋଟେ କଥାର ତ କମ୍ ସେ କମ୍ ପୁନଃଚ୍ଛେଦ ପକାଇଛନ୍ତି, ଯେ ତାଙ୍କୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ଯେ ଡିଲ୍ କଥା ସାମ୍ନାକୁ ଆସୁଥିଲା, ଯେ ତାଙ୍କୁ ସତ୍ୟବାଦ ଟିକେଟ୍ ଦିଆଗଲାନି, ଯେଉଁଥିପାଇଁ ସେ ବିଜେଡି ବିଜେପି ସହିତ ଡିଲ୍ କରିଛନ୍ତି, ଏକଥାକୁ ନେଇ ସେ ମଧ୍ୟ କହିଛନ୍ତି ସେ ବେପାରୀ ନୁହନ୍ତି, ଏବଂ ଏହା ମଧ୍ୟରେ ସେ କହିଛନ୍ତି ସେ କଂଗ୍ରେସରେ ଦୀର୍ଘ ଦିନ ଥିଲେ, ଅଛନ୍ତି ମଧ୍ୟ, ଯେଉଁ 3 ବର୍ଷ ହେଲା ଦେଖା ମିଳୁନଥିଲା, ଏକଥାକୁ ନେଇ ଚର୍ଚ୍ଚା ହେଉଥିଲା। ଯେ ଆଜିର ଘଟଣାରୁ ରୋଶନ କମ୍ ସେ କମ୍ ଗୋଟେ କଥା ସ୍ପଷ୍ଟ ପ୍ରମାଣିତ ହେଉଛି, ଯେ ପ୍ରସାଦ ହରିଚନ୍ଦନ କଂଗ୍ରେସରେ ଠିକ୍ ନାହାନ୍ତି। ଦେଖନ୍ତୁ, ନିଶ୍ଚିତ ଭାବରେ ପରୋକ୍ଷ ଭାବରେ ସେ ପିସିସି ସଭାପତିଙ୍କୁ ଟାର୍ଗେଟ୍ କରି ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ କଂଗ୍ରେସ ଅନ୍ତଃକନ୍ଦଳକୁ ନେଇ କେଉଁଠି ନା କେଉଁଠି ପ୍ରସାଦ ହରିଚନ୍ଦନ ବି ବିବ୍ରତ ଅଛନ୍ତି, ଯେଉଁଥିପାଇଁ ସେ କଟାକ୍ଷ କରି କହିଛନ୍ତି ଯେ କଂଗ୍ରେସରେ ବର୍ତ୍ତମାନ ନିଜ ଦଳ ପାଇଁ ଚକ୍ରବ୍ୟୁହ କରାଯାଉଛି ବୋଲି। ଏବଂ ପୁରୀ ଜିଲ୍ଲା କଥା ଆପଣ ଦେଖନ୍ତୁ, ପୁରୀ ଜିଲ୍ଲାରେ ଯେତେବେଳେ ଲୁଲୁ ମହାପାତ୍ର ବିଧାୟକ ଥିଲେ, ସେହି ସମୟରେ ପୁରୀ ଜିଲ୍ଲାର ସଂଗଠନ ସୁଦୃଢ଼ ଥିଲା, କିନ୍ତୁ ତାଙ୍କ ଦେହାନ୍ତ ପରେ ବର୍ତ୍ତମାନ ଆପଣ ଦେଖନ୍ତୁ ପୁରୀ କଥା କୁହନ୍ତୁ କିମ୍ବା ବ୍ରହ୍ମଗିରି କଥା କୁହନ୍ତୁ କିମ୍ବା ସତ୍ୟବାଦୀ, ଯେତେ ନିର୍ବାଚନ ମଣ୍ଡଳୀ ଅଛି, ଯେ କଥା ବରିଷ୍ଠ ସାମ୍ବାଦିକ ରବିଦାସ କହୁଥିଲେ ଯେ ସତ୍ୟବାଦୀ କଂଗ୍ରେସର ଗଡ଼ ଥିଲା, ସେଠୁ ପ୍ରସାଦ ହରିଚନ୍ଦନ 3 ଥର ବିଧାୟକ ହୋଇଛନ୍ତି, ସେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ପିସିସି ସଭାପତି ଭଳି ପଦମର୍ଯ୍ୟାଦାରେ ମଧ୍ୟ ରହିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେ ସେଠି 13,000 ଭୋଟ୍ ପାଇବା ଗତ ନିର୍ବାଚନରେ, ଏବଂ ଯେଉଁଭଳି ଭାବରେ ଚଳିତ ଥର ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରାର୍ଥୀ ଦେଇ ନପାରିବା, ତାହା କେଉଁଠି ନା କେଉଁଠି ଗୋଟେ କଥା ସ୍ପଷ୍ଟ କରୁଛି ଯେ ଗ୍ରାସରୁଟ୍ରେ କଂଗ୍ରେସର ସଂଗଠନ ନାହିଁ। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବା ସେ ଘଟଣାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିପାଇଁ ସେ ନିରଞ୍ଜନ ପଟ୍ଟନାୟକକୁ ଦାୟୀ କରିଛନ୍ତି ଏବଂ ଟିକେଟ୍ ଦେବା ଦାୟିତ୍ୱ ନିରଞ୍ଜନ ପଟ୍ଟନାୟକର। ଏକଥା ମଧ୍ୟ ପ୍ରସାଦ ହରିଚନ୍ଦନ କହିଛନ୍ତି ଯେ ସିଏ ସତ୍ୟବାଦୀରୁ ଲଢ଼ିବାକୁ ଚାହୁଁନଥିଲେ ବୋଲି 2019 ନିର୍ବାଚନରେ ମଧ୍ୟ କହିଥିଲେ, କିନ୍ତୁ ତାଙ୍କୁ ଜୋରଜବରଦସ୍ତ ଟିକେଟ୍ ଦିଆଯାଇଥିଲା ଏବଂ ଚଳିତ ଥର ମଧ୍ୟ ସିଏ ଆକ୍ଟିଭ୍ ନଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ କଥା ଦେଖାଯାଉଛି ଯେ ଯେଉଁ ନେତାମାନେ ହାରିଯାଉଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ, ଦୀର୍ଘ ଭୋଟ୍ର ଗ୍ୟାପ୍ରେ ହାରୁଛନ୍ତି, ସେମାନେ ସେ ନିର୍ବାଚନ ମଣ୍ଡଳୀ ପ୍ରତି ମୁହଁ ଫେରାଉଛନ୍ତି, ସେମାନେ ସେଠୁ ଆଉ ଛିଡ଼ା ହେବା ପାଇଁ ଚାହୁଁନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କ ଉପରେ ଯେଉଁ ଆରୋପ ଲାଗୁଥିଲା ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ଯେ ସେ ଡିଲ୍ କରିଛନ୍ତି ବୋଲି, ତାକୁ କେଉଁଠି ନା କେଉଁଠି ସେ ମନା କରିଛନ୍ତି ଏବଂ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ 2024 ସାଧାରଣ ନିର୍ବାଚନ ସେ କଂଗ୍ରେସରେ ରହିବେ, କଂଗ୍ରେସ ପାଇଁ ପ୍ରଚାର କରିବେ, କିନ୍ତୁ ନିର୍ବାଚନ ଲଢିବେ ନାହିଁ। ରୋଶନ, ନିର୍ବାଚନ ଲଢିବେ ନାହିଁ, 2024 ନିର୍ବାଚନ ଲଢିବେ ନାହିଁ, ସେ ଦାସଙ୍କ ପ୍ରେସମିଟ୍ ମାଧ୍ୟମରେ କହୁଥିଲେ। ରୋଶନ, ଟିକେ ଅଟକେଇବି ଆପଣଙ୍କୁ, ପୁଣି ଶୁଣିନେବା ଯେ ଯେତେବେଳେ ତାଙ୍କୁ ନେଇ ଏତେ ଚର୍ଚ୍ଚା ଆଲୋଚନା ହେଉଛି, ଯେ ଜିଲ୍ଲା ପରିଷଦ ଟିକେଟ୍ ମିଳିଲାନି ସତ୍ୟବାଦୀରୁ, ଯେଉଁଥିପାଇଁ ସେ ବିଜେଡି କିମ୍ବା ବିଜେପି ସହିତ ଡିଲ୍ କରିଛନ୍ତି, ଆଉ ଏ କଥା କହିଲା ବେଳେ ସେ ବେଶ ଭାବପ୍ରବଣ ହେଇଯାଇଥିଲେ ପ୍ରେସମିଟ୍ ମାଧ୍ୟମରେ।
पुणे से प्रतिक्रिया शुण आज आपको लिखिकी रखु जो दिन कौन सी डील रे ना आसब मत पचारे मंतव्य को उधार कर दुर्नीति नहीं सेपाई से मानी ये असह्यकर हो कौन सी दुर्नीति नहीं आज पर्यंत को स्कैम स्कैंडल आसनी सेटा से मानी असह्यकर आहरी असह्यकर हो मो नीरवता मु दलर स्वार्थपाई लोक स्वार्थपाई नीरव रहुथिबारु नहले बहुत लोकंकर बहुत गुमर खोली जानता दस्तावेज मो पाखे अच्छे समय आसिले मध्य समयांतर आपण मानकु भेटिबे एवं आगामी दिन में करिबी ए निर्वाचन परे खणी पाणी कोनोसी दुर्नीति रे मो नाही मो नारे कोनोसी स्कैंडल नाही मो कोनोसी अभिजोग मो नारे नाही तथापि मो नारे अनेक चर्चा आलोचना होछि मु कोनोसी प्रकारे बेपारी नुहे जे मु डील करबे ए कथा से सिधासलक प्रेस मीट माध्यम रे कहतले एवं या मध्य से सिधासलक जे रहिछन्ती पीसीसी मुखिया निरंजन पटनायक को मध्य 13-6 बण मारछन्ती अर्थात सिधासलक नहले भी से कहिछन्ती जे कोभली भाबे कांग्रेस रो स्थिति रहिछि से नै मध्य से किछ प्रेस मीट माध्यम रे विवृति रखुतले आसुन सुननबा अस्त्रता करबा प्रश्न कोठी उठछि किंतु लढी का संगे लड़ई प्रतिपक्ष सांगे राजनीति रे लड़ई बीजेडी सांगे बीजेपी सांगे जहाँ कर कांग्रेस लोक सजे दिजो विहो करते अनन्य पाए अनन्य पाए मुझे कौन सी संकोच रखुनी संकेत अति स्पष्ट सूचना अति सफा मुई कहवाक चाहूँ मोर अन्य सामर्थ्य ना मोर खणी ना कि खबरकगज ना मोर टंका ना कि टीवी ना साधारण निम्न मध्यवित कृषक परिवार प्रथम स्रोतर प्रतिकूल रे कठिन परिस्थिति रे काम करछि तबे आपण सुनुथिले पुनि थरे जे कोभली भाबे से सिधासलक कहउछंती जे मो पाखरे कोनोसी खणी नाही कि खबर कागज नाही मो पाखे टीवी नाही कि टंका नाही तणु एटी कोटना कोटे या स्पष्ट प्रमाणित जा पाखे पैसा पार अछि तबे से ही राजनीति रे तिष्ठि रहबो अधिक आलोचना करबा रोशन अछंती हम प्रतिनिधि लगातार भाबे किंतु हम सहित वरिष्ठ सांबादिक रवि दास मध्ये अछंती श्रीयुक्त दास फेर भी पुनि थरे आपणक पाखो को जे प्रसाद हरिचंदन को भली जो एत बड़ जमी आप कहते से अत्यंत स्वच्छ एवं विशेषकर नारे से मत कौन मो ना कौन दुर्नीतिर अभोग ना यही किसी व्यक्ति को कांग्रेस अणदेखा करुच्ची तेणु यार भरणा कांग्रेस को आगामी दिन में पड़ो कि निश्चित शुणु कांग्रेस तो अवस्था प्रति निर्वाचन दुर्बल दुर्बलतर ही चली मन रखिए खबर मुझे मत आश्चर्य लगुच प्रसाद हरिचंदन हाथ में अर्थ ना खी ना टा टी ना कागज ना यह जाणी सुधा कांग्रेस नेतृत्व तांकर आस्था प्रकाश करते राज्य कांग्रेस सभापति करते माने तांकर दक्षता स्वच्छता एवं सांगठनिक शक्ति उपरे कांग्रेस नेतृत्व एआईसीसी विश्वास था राज्य लोक मैंने अधिकांश ताकि ग्रहण करते नूतन नेतृत्व आविर्भाव भावुं भाविते पुरी जिले में दुलु महापात्र मृत्यु पर समस्ते भाई पुरी जिलार जो दुर्बल हो जा संगठन केवल प्रसाद हरिचंदन संहारी पारे तो समस्त कथा को देखा सी कहीपारे सी जो प्रदेश कांग्रेस कमिटी सभापति रे निश्चित विरुद्ध में कम कले सत्य किंतु समय भितर दल जे सफलता हासिल कला क्षेत्र में सफलता हासिल कला कही हम ना 2017 पंचायत निर्वाचन नेतृत्व में कांग्रेस विपर्य धारा अत्यंत स्पष्ट है सी कांग्रेस तृतीय दल में परिणत हो गला ग्राम दल स्वीकार कर समस्त भरोसा था जेहेतु विरुद्ध कौन स्कैंडल ना
ତାଙ୍କ ବିରୁଦ୍ଧରେ କରପ୍ସନ୍ ଅଭିଯୋଗ ନାହିଁ। ତାଙ୍କର ସ୍ୱଚ୍ଛତା ଅଛି, ବସ୍ ଅଛି, ଦକ୍ଷତା ଅଛି, ଜ୍ଞାନ ବି ଅଛି। ତେଣୁ ତାଙ୍କ ଉପରେ ବିଶ୍ୱାସ ଥିଲା। ସେ ଚାହିଁଲେ ବା ତାଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସ ଏଠି ମଜବୁତ ହେଇପାରିବ। ଏବଂ କେତେବେଳେ ଏଠି ତାଙ୍କୁ ଗଲା 2017 ପଞ୍ଚାୟତ ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ତାଙ୍କ ବିରୁଦ୍ଧରେ ଯେଉଁମାନେ କହୁଥିଲେ ଗୋଟାଏ ସୁବିଧା ପାଇଗଲେ। ଏବଂ ସେଇଥିପାଇଁ 2019 ନିର୍ବାଚନ 2018 ମସିହାରେ ଏ ଯେଉଁଟା ପରିବର୍ତ୍ତନ ହେଲା। କିନ୍ତୁ ଆପଣ ସେ ପରିବର୍ତ୍ତନ ପାଇଁ ପରିବର୍ତ୍ତନ ପୂର୍ବରୁ ଦଳକୁ ସଜେଇବାରେ ସଂଗଠିତ କରିବାରେ ତାଙ୍କର କଣ ଭୂମିକା ଥିଲା ସେ କରିଥିଲେ କୋଉଠି ନହେଲା। ସେତେବେଳେ ନିରଞ୍ଜନ ପଟ୍ଟନାୟକ ଗୁଡା ପ୍ରକାର କୌଣସି ପ୍ରମୁଖ ଭୂମିକା ବି ନଥିଲେ। ପ୍ରସାଦ ହରିଚନ୍ଦନ ଆଉ ସିଧାସଳଖ ନହେଲେ ବି ସେ ତେରଛା ବାଣ ମାରିଛନ୍ତି ନିରଞ୍ଜନ ପଟ୍ଟନାୟକ ଯେ କଂଗ୍ରେସର ସ୍ଥିତି କଣ ଏବଂ ବିଶେଷ କରି କଂଗ୍ରେସରେ ତାଙ୍କୁ କୋଉଭଳି ବ୍ୟବହାର ପ୍ରଦର୍ଶନ କରାଯାଉଛି ଆଉ ତାଙ୍କୁ ନେଇ କଂଗ୍ରେସର ସ୍ଥିତି କଣ ରହିଛି ସେ ବାବଦରେ ମଧ୍ୟ ସେ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଜଣେବି ଶ୍ରୀଯୁକ୍ତ ରବିଦାସ ଆମ ସହିତ ଯୋଡ଼ିଥିଲେ। ରୋଶନ ଆପଣଙ୍କ ପାଖକୁ ଫେରିବି ଏବଂ ସ୍ୱଳ୍ପ ସମୟ ଯେହେତୁ ଆମ ପାଖରେ ରହିଛି ରୋଶନ ଗୋଟେ କଥା ହେଉଛି ଯେ ଯାହା ଆଜି ପ୍ରେସମିଟ୍ ମାଧ୍ୟମରେ ପ୍ରସାଦ ହରିଚନ୍ଦନ କହୁଥିଲେ ଯେ ସ୍ୱଚ୍ଛତାକୁ ନେଇ ମଧ୍ୟ ସେ କୋଟି ନା କୋଟି ପ୍ରଶ୍ନ ଉଠାଉଥିଲେ। ତାଙ୍କ ପାଖରେ ଟିଭି ନାହିଁ, ଟଙ୍କା ନାହିଁ, ତାଙ୍କ ପାଖରେ ଖଣି ନାହିଁ କି ଖବରକାଗଜ ନାହିଁ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଯାହା ପାଖରେ ପାୱାର ଅଛି ସେଇ ରାଜନୀତିରେ ତିଷ୍ଠି ପାରିବ। ଦେଖନ୍ତୁ, ଖଣି ଏବଂ ଖବରକାଗଜର ମାଲିକାନାକୁ ନେଇ ସିଧାସଳଖ ଭାବରେ ପଟ୍ଟନାୟକ ପରିବାରକୁ ଟାର୍ଗେଟ୍ କରିଛନ୍ତି ପିସି ସଭାପତି। କାରଣ ଯେଉଁଭଳି ଭାବରେ ଗଣମାଧ୍ୟମରେ ତାଙ୍କ ବିରୋଧରେ ପ୍ରଚାର କରାଯାଇଛି ବୋଲି ସେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ଡିଲ୍ ରହୁଛି ସେ ସାଂସଦ ହେବା ପାଇଁ ବିଜେଡ଼ିରୁ ଚାହୁଁଛନ୍ତି, ଯେଉଁଥିପାଇଁ ସେ ସାଇଲେଣ୍ଟ ପଡ଼ିଯାଇଛନ୍ତି ରାଜନୀତିରେ ବୋଲି। କିନ୍ତୁ ତାର ସେ କାରଣ ଦେଖାଇଛନ୍ତି ଯେ ଯେହେତୁ ଗ୍ରାସରୁଟ୍ରେ ସଂଗଠନ ନାହିଁ, ପଞ୍ଚାୟତ କମିଟି ନାହିଁ, ଜିଲ୍ଲା କମିଟି ନାହିଁ, ବ୍ଲକ କମିଟି ନାହିଁ, ସେଇଭଳି ସ୍ଥାନରେ କିଭଳି ଭାବରେ ସଂଗଠନକୁ ଆଗକୁ ନିଆଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏବଂ ସବୁ ଦାୟିତ୍ୱ ଯେହେତୁ ପିସିସି ସଭାପତିଙ୍କର, ତାଙ୍କ ଉପରକୁ ସେ ବର୍ତ୍ତମାନ ସେ ପୁରା କ'ଣ ପାଇଁ ଟିକେଟ୍ ଦିଆଯାଇଥିଲା, ଟିକେଟ୍ କ'ଣ ପାଇଁ ଛଅ ଜଣ ଗୋଟେ ନିର୍ବାଚନ ମଣ୍ଡଳୀରେ ଛଅକୁ ଛଅ ପ୍ରାର୍ଥୀ କେହି ମଧ୍ୟ କଂଗ୍ରେସରୁ କାହିଁକି ଟିକେଟ୍ ନେଲେ ନାହିଁ କିମ୍ବା ଦାଖଲ କରିପାରିଲେନି, ତାକୁ ନେଇ ମଧ୍ୟ ସେ ପିସିସି ସଭାପତି ଉତ୍ତରଦାୟୀ ବୋଲି କହିଛନ୍ତି। କିନ୍ତୁ ଏ ସବୁ ଘଟଣା ଗୋଟାଏ କଥା ସ୍ପଷ୍ଟ କରୁଛି ଯେ ଯେଉଁ ସେ ଆରୋପ ଲଗାଇଛନ୍ତି ଯେ ଯେଉଁଠି କଂଗ୍ରେସ ଲୋକଙ୍କୁ ବିହ ସଜାଇ ଦିଆଯାଉଛି, କଂଗ୍ରେସ ଯେତେବେଳେ ଲଢ଼େଇ ପାଇଁ ଓହ୍ଲଉଛି, ଅର୍ଥାତ୍ କେଉଁଠି ନା କେଉଁଠି ଗୋଡ଼ ଟଣାଟଣି ରାଜନୀତି ଚାଲିଛି। ଏବଂ ଯେଉଁ କଥା ସେ କହୁଛନ୍ତି ଯେ କଂଗ୍ରେସ କଂଗ୍ରେସ ଭିତରେ ଲଢ଼େଇ ହେଉଛି, ଜଣେ ଅନ୍ୟ ଜଣଙ୍କର ଚେର କାଟିବା ପାଇଁ ଆଗଭର ହେଉଛି, ତେଣୁ ଏଭଳି ସ୍ଥିତିରେ ଦଳ କିଭଳି ଭାବରେ ଉଧେଇବ ବୋଲି ଗୋଟେ କଥା ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। ଏବଂ ଦଳର ଆପଣ ପରଫର୍ମାନ୍ସ ଦେଖନ୍ତୁ, 2017 ପଞ୍ଚାୟତ ନିର୍ବାଚନ ପରେ କିଭଳି ଭାବରେ କଂଗ୍ରେସର ଅଧପତନ ଘଟୁଛି ଏକଥା କୁହାଯାଇପାରେ ଯେ ବିଭିନ୍ନ ନିର୍ବାଚନକୁ ଦେଖିଲେ ହିଁ ଏହା ସ୍ପଷ୍ଟ ପ୍ରମାଣିତ ହେଉଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଅଛି ଆଜିର ପ୍ରେସମିଟ୍ ପରେ ଯେ କଂଗ୍ରେସରେ କିଛି ବି ଠିକ୍ ନାହିଁ ଆଉ ସିଧାସଳଖ ପ୍ରସାଦ ହରିଚନ୍ଦନ ପଟ୍ଟନାୟକ ପରିବାରକୁ ଟାର୍ଗେଟ୍ କରି ବି କହିଛନ୍ତି। ଏବଂ ବିଶେଷ କରି ଏକଥା ମଧ୍ୟ ସେ କହିଛନ୍ତି ଯେ 2019 ନିର୍ବାଚନ ସେ ଲଢ଼ିବାକୁ ଚାହୁଁନାହାନ୍ତି, ନଥିଲେ ତଥାପି ଆସିଥିଲେ, ଆଉ 2024 ନିର୍ବାଚନ ମଧ୍ୟ ସେ ଲଢ଼ିବେ ନାହିଁ ଯାହା ସେ ସ୍ପଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରୋଶନ ରଥ ଆମ ପ୍ରତିନିଧି ଶାସକ ଆମ ସହିତ ଯୋଡ଼ି ହେଇଥିଲେ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବିଦାସ ଆମ ସହିତ ଯୋଡ଼ି ହେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ। ସମୟ ସରିଛି, ଆମର ଆଜି ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।